କୁକୁରକୁ ଘେନ କଲେ ଭଲ ପାଇବାର ମାନେ ବୁଝାଇଲେ, ଅସାମାଜିକ ଲୋକଙ୍କଠୁ ପଶୁ ଭଲ ବୋଲି କହିଲେ ଅନୁଭବ, ଧୋକା ଦିଏ ମଣିଷ ହିଁ ଧୋକା ଦିଅନ୍ତି, ପରୋକ୍ଷରେ ବର୍ଷାଙ୍କୁ ଇଙ୍ଗିତ କଲେ କି। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ ମହାନ୍ତି। ଏଥର ବର୍ଷାଙ୍କୁ ସିଧା ସିଧା ଟାର୍ଗେଟ କରିନଥିଲେ ବି ବୁଲେଇ ବଙ୍କାଇ ଭଲ ପାଇବାର ମାନେ ବୁଝାଇଲେ ଅନୁଭବ। ସିଏ ପୁଣି ପୋଷା କୁକୁରର ଉଦାହରଣ ଦେଇ ଶୁଣନ୍ତୁ, ପୋଷା କୁକୁରକୁ ଧରି କ'ଣ କହୁଛନ୍ତି ଅନୁଭବ। ମଣିଷ ବି ଧୋକା ଦିଏ, ମଣିଷ ହିଁ ଧୋକା ଦିଅନ୍ତି, ଯାହାଙ୍କୁ ଆମେ ଭଗବାନଙ୍କର ସବୁଠୁ ବଡ଼ ରଚନା ବା ସୃଷ୍ଟି ବୋଲି କହୁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମଣିଷଙ୍କଠୁ ବି ବଳିକି ବିଶ୍ୱସନୀୟ, ସବୁଠୁ ବିଶ୍ୱସନୀୟ, ମଣିଷଙ୍କଠୁ ବହୁତ ଉପରେ ହେଉଛନ୍ତି ଏଇଭଳିଆ ନିରୀହ ପଶୁ, ଯାହାକୁ ଅନେକ ସମୟରେ ଅନେକ ଜଣ ଘୃଣା କରନ୍ତି ଏବଂ ସେମାନଙ୍କୁ ଛିଛାକର କରନ୍ତି। ଦ୍ୟାଟ୍ସ ସୋ ରଙ୍ଗ। ନିଜ ପାରିବାରିକ ବିବାଦ ଲାଗି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଅନୁଭବ। ଦୀର୍ଘ ଦିନ ହେଲାଣି ପାରିବାରିକ ମାମଲାରେ ଏମିତି ଛନ୍ଦି ହୋଇପଡ଼ିଛନ୍ତି ଯେ ସେଥିରୁ ବାହାରିବାର ନାଁ ଧରୁନାହାନ୍ତି। କଟକ ପରିବାର ଅଦାଲତଙ୍କ ପାଖରୁ ନ୍ୟାୟ ନ ପାଇବା ପରେ ଏବେ ପାରିବାରିକ ମାମଲା ଯାଇ ପହଞ୍ଚିଲାଣି ହାଇକୋର୍ଟରେ। ହେଲେ ଏହାରି ଭିତରେ ନିଜ ପୋଷା କୁକୁର ସହ ହଠାତ୍ କାହିଁକି ଏମିତି ଭିଡ଼ିଓ ଛାଡ଼ିଲେ ଅନୁଭବ, ତାହାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ଭିଡ଼ିଓରେ ଦେଖିବାକୁ ମିଳୁଛି କି ନିଜ ବିଛଣାରେ ପୋଷା କୁକୁରକୁ ଶୁଆଇବା ସହ କେମିତି ପଶୁମାନେ ଭଲ ପାଇବା ଦିଅନ୍ତି, ସେମାନେ କେତେ ବିଶ୍ୱାସୀ ସେ କଥାକୁ ଉଦାହରଣ ବି ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାରିବାରିକ ମାମଲାରେ ଛନ୍ଦି ହୋଇପଡ଼ିଥିବା ଅନୁଭବ ପୂର୍ବରୁ ବି ଅନେକ ଥର ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ନ୍ତି, ହେଲେ ଭିଡ଼ିଓ ସେ କେଉଁ ଉଦ୍ଦେଶ୍ୟରେ ଛାଡ଼ିଲେ କିଏ ତାଙ୍କ ଭଲ ପାଇବା ବୁଝିପାରୁନି। କିଛି ମନର କଥାକୁ ସେ କହିବାକୁ ଚେଷ୍ଟା କରିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏ ନେଇ ସାଂସଦଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।